କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବୋଇପାରିଗୁଡ଼ା ବ୍ଲକକୁ ଏବେ ମାଡ଼ି ଆସିଲା ଡେଙ୍ଗୁ ରୋଗ। ତେବେ ଏଠାରେ ଗାଁ କଲ୍ୟାଣ ସମିତି କାର୍ଯ୍ୟଧାରାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୋଇପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଦରାଗୁଡ଼ା ସେବାଶ୍ରମରେ ରହି ପାଠ ପଢ଼ୁଥିବା ଜଣାପଡ଼ିଛି। କିଛି ଦିନ ତଳେ ଲମତାପୁଟ ଅଞ୍ଚଳର ଛାତ୍ର ଜଣକ ଏହି ସେବାଶ୍ରମରେ ଅଧ୍ୟୟନ କରୁଥିବା ବେଳେ କେଉଁ କାରଣ ପାଇଁ ଛାତ୍ର ଜଣକ ଅସୁସ୍ଥ ହୋଇ ବୋଇପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ସହ ଅଧିକ ଚିକିତ୍ସା ପାଇଁ ତାକୁ ଜୟପୁର ସ୍ଥିତ ଜିଲ୍ଲା ମେଡ଼ିକାଲକୁ ପଠାଯାଇଥିଲା। ସେଠାରେ ଛାତ୍ର ଜଣଙ୍କ ମୃତ୍ୟୁ ଘଟିଥିଲା। ତାହାର କିଛି ଦିନ ବ୍ୟବଧାନରେ ସେହି ସେବାଶ୍ରମରେ ପ୍ରଭୁ ନାୟକ ଛାତ୍ରକୁ ଏବେ ଡେଙ୍ଗୁ ରୋଗରେ ପଡ଼ିଥିବାରୁ ତାକୁ ବୋଇପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। କିପରି ଭାବେ ବିଦ୍ୟାଳୟକୁ ଯାଇ ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ବୁଲୁଛି ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଭାବେ ଗାଁ କଲ୍ୟାଣ ସମିତି ଗାଁକୁ ସଫା ରଖୁନଥିବାର ମଧ୍ୟ ଏବେ ପଦାକୁ ଆସିଛି। ଏଥିପ୍ରତି ପ୍ରଶାସନ ମଧ୍ୟ କୌଣସି ଦୃଷ୍ଟି ଦେଉନଥିବାରୁ ପ୍ରଶାସନର କାର୍ଯ୍ୟଧାରାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।